ଏ ଗୋଟେ ଟ୍ର ତୁ କେତେ ପାଠ ପଢିଛୁ ଆମେ ଆଣ୍ଟ୍ରୋମେଟ୍ରିକ ଆଣ୍ଟ୍ରୋମେଟ୍ରିକ ଆଣ୍ଟ୍ରୋମେଟ୍ରିକରେ ଏତେ ବଢିଆ ଇଂଲିଶ କହୁଛୁ ଗିଭ୍ ରେସପେକ୍ଟ ଟେକ୍ ରେସପେକ୍ଟ ବାବୁ ଜାଣିଲେ ଆମକୁ ଚିହ୍ନି ଚିହ୍ନିକି ଆପଣ ଚିହ୍ନି ମାରୁନାହାନ୍ତି ଆମେ କ'ଣ ଏମିତି ସେମିତି ବେକାରୀ ଆମେ ପୁରା ଯିବୁ ପୁରା ଜମେଇ ଜମେଇକି ଯିବୁ ଆସ୍ଥାନ ଜମେଇ ଦେବୁ ଗୋଡ଼ ଉପରେ ଗୋଡ଼ ପୁରା ପକେଇ ଦେବୁ ଟାୱାର ଡାକବାକୁ ବାବୁ ନବୁ ନବୁ ଚଟମାଣ୍ଡା ନବୁ ବାବୁ ବାବୁ ଭିକ ନ କହି ମୁଁ ମୁହଁଟାକୁ ଆରେ ଯା ସଫା କର ଯେତିକି ପଇସା କମଉଛୁ ସେଇଥିରେ ପେଷ୍ଟ ଫେଷ୍ଟ କିଣିକି ଭଲସେ ଘଷିକି ଆ ତାହେଲେ ଲୋକ ଟଙ୍କାଟା ବଦଳେ ତତେ ଦଶ ଟଙ୍କା ଦେବେ ଆଉ ଯିଏ ଭିକ ଦେବାକୁ ଆସିଥିବ ସେ ଟୋଟାଲି ଭିକ ଦେଉନି ତୁ ଯେଉଁଭଳିଆ ଭଣ ଭଣ ଗନ୍ଧ ହେଉଛୁ ବୁଝିପାରିଲୁ ତୋ ଦେହରେ ମିନିମମ କୁଇଣ୍ଟାଲେ ଖଣ୍ଡେ ଡେଟଲ ସାବୁନ ଲାଗିବ କ'ଣ ଯେଉଁଟା କହୁଥିଲେ କାହିଁକି ତୁ ଯେଉଁ ପଇସା ଗୁଡ଼ା ଆଣୁଛୁ କ'ଣ କରୁଛୁ କି ଏଇଟା ମାରିଦେଉଛୁ କି ଆଉ ତାହେଲେ ଆଉ ମୋର ତିନିଟା ଝିଅ ନା ତିନିଟା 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 ଝିଅ ରାମ ମନ୍ଦିର ପାଖରେ ଯେଉଁ ବ୍ୟାଙ୍କ ଫିକ୍ସ ମାରା ବିଶ୍ୱାସ କରିବେନି ବାବୁ କ'ଣ ମୋର ଗୋଟେ ଝିଅ ଡିଏବିରେ ପଡ଼ୁଛି ଆଉ ଗୋଟେ ଝିଅ ଆମର କେନ୍ଦ୍ରୀୟ ବିଦ୍ୟାଳୟ ଆଉ ଗୋଟେ ସାନଟା ସାନଟା ମୋର ପଡ଼ୁଛି ସେଣ୍ଟ ଜାଭିୟର ସେଇଠି ପାଖାପାଖି ମାନେ ଜଣେ ଡିଏଭିରେ ପଢ଼ୁଛି ଜଣେ କେନ୍ଦ୍ର ବିଦ୍ୟାଳୟରେ ପଢ଼ୁଛି ଆଉ ଜଣେ ସେଣ୍ଟ ଜାଭିୟରରେ ପଢ଼ୁଛି ଆଉ ହବ ନାହିଁ ହବ ନାହିଁ ଏଠି ମଣିଷ ବାହା ହେଇପାରୁନାହିଁ ଝିଅ ମିଳୁନାହିଁ ଇଆର ତିନି ତିନିଟା ଝିଅ ଏଡ଼େ ଏଡ଼େ ସ୍କୁଲରେ ପଢ଼ୁଛନ୍ତି ଇଏ ଗୋଟେ ଭିକାରୀ ଇଏ କହୁଛି ତାର ଗୋଟେ ଷ୍ଟାଣ୍ଡାର୍ଡ଼ ହଁ ତୋର ଷ୍ଟାଣ୍ଡାର୍ଡ଼ ଅଛି ଜଣାପଡ଼ିଗଲା ଅନେଇଲୁ ତଡ଼ା ଖାଇବ ଆମେ ଏଠି ଗୋଟେ ସ୍ମାର୍ଟ ସିଟି ତିଆରି କରୁଛୁ ହଁ ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି ହବ ଆମର କେତେ ନାଁ ହବ ଏକ ଆମ ତା ଉପରେ ଆମର ସିଏମ୍ଙ୍କ ଉପରେ କେତେ ଦାୟିତ୍ୱ ହେଇଗଲାଣି ହଁ ଆମ ମୁଖିଆ ଏଇନା ନମ୍ବର ୱାନ୍ ସେ କେମିତି ନମ୍ବର ୱାନ୍ ହେଇଛନ୍ତି ସେଟା ପ୍ରୁଫ୍ କରିବା ଦରକାର ନା ନାହିଁ ହଁ ଆଉ ତମେ ସ୍ମାର୍ଟ ସିଟି ଭିତରେ ରହିକି ଅଳିଆ କରୁଛ ଗେଟ୍ ଆଉଟ୍ ହଁ ସହି ପାରୁନ ତମ ଝିଅ ଛଉ ନାହିଁ ଗୁଣ୍ଡାଇ ହେଉଛି ଆଉ ଏଠି ତମେ ଡିକ୍ଲାର କରିଦେଇଛ ସଭା ସମିତିରେ ପୁରା ସମସ୍ତଙ୍କ ଆମ ସାମ୍ନାରେ ଡିକ୍ଲାର କରିଦେଇଛ ଯେ ଆମର ଏଠି ଗରିବ ନାହାନ୍ତି ଭିକାରୀ ନାହାନ୍ତି କେମିତି କହିବ କେମିତି ଭୁଣି ଦେଖେଇବ ଆମମାନଙ୍କୁ ବିଦା କଲେ ନା କହିଦେଇଛ ସ୍ମାର୍ଟ ସିଟି ସ୍ମାର୍ଟ ହବ କେମିତି ତମକୁ ନିଶ୍ଚିନ୍ତ ହିସାବରେ ଆମକୁ ବିଦା କରିବାକୁ ପଡ଼ିବ ସହି ପାରୁନ ନହେଲେ ତମର ଅସଲ ଚେହେଲାଟା ପଦାରେ ପଡ଼ିଯିବ ନା କ'ଣ ଅସଲ ଚେହେରା ପଦାରେ ପଡ଼ିଯିବ ଆମେ କ'ଣ ଚୋରି କରିଛୁ ନା ନାରୀ କରିଛୁ ଆମର କ'ଣ ଅସଲ ଚେହେରା ପଡ଼ିଯିବ ପଡ଼ିବନି ଯୋଉ ଯୋଉ ଶହ ଶହ ଯୋଜନା ଇଲେକ୍ସନ ପୂର୍ବରୁ ଯୋଉ ଗୁଡା ଡିକ୍ଲାର କରିଦେଇଛ ତାକୁ ପୁଣି ଦେଖେଇବ ନା ଆମକୁ ବିଦା କଲେ ଆଉ ଅସଲ ଚେହେରା ନୁହଁ ଆଉ କ'ଣ ସେଟା ଡୁପ୍ଲିକେଟ୍ ଚେହେରା ତମର ସବୁ ମିଛ କହୁନ ତମେ ମିଛ କ'ଣ ମିଛ କହିଲୁ କ'ଣ ମିଛ କହିଲୁ ଆପଣ ତ ସବୁ ମିଛ କହୁଛନ୍ତି ଆଉ କୋଉଟା ସବୁ ମିଛ ନା ହ୍ୟାଲୋ ଏଇ ଇଏ ତୁ ଜାଣିନ ବୋଧେ ଗୋଟେ କଥା କୋଉ କଥା କୋଉ କଥା ଆମ ମୁଖିଆ କହିଛନ୍ତି ଆସନ୍ତା ପାଞ୍ଚ ଦଶ ବର୍ଷ ଭିତରେ ହେଲା କେତେ ପାଞ୍ଚ ଦଶ ବର୍ଷ ଭିତରେ ଟୋଟାଲ ଓଡ଼ିଶାରୁ ଗରିବ ଭିକାରୀ ହଟିଯିବେ ସବୁ ମିଛ କହିଲେ ସବୁ ମିଛ କ'ଣ ମିଛ କହିଲେ ତାପରେ ଆଉ ଗୋଟେ କଥା ମତେ ଗୋଟେ ଡାଉଟ୍ ହଉଛି ମତେ ଲାଗୁନାହିଁ ତୁ ଭିକାରୀ ବୋଧେ କୋଉ ଆଙ୍ଗେଲୁ ତୁ ଭିକାରୀ ତୁ ତୋର ଗୋଟାଏ ଝିଅକୁ ଡିଏଭିରେ ପଢ଼ଉଛୁ ଗୋଟାଏକୁ କେନ୍ଦ୍ର ବିଦ୍ୟାଳୟରେ ପଢ଼ଉଛୁ ଆଉ ଗୋଟାଏକୁ ସେଣ ଜାଭିଅରେ ପଢ଼ଉଛୁ ନାଇଁ କି ହେ ତୁ କୋଉ ଆଙ୍ଗେଲ ଭିକାରୀ ହେଇଟି ବାବୁ ଯିଏ ଦେଖିକିରି ଠିକ କଥା କହିଲା ସିଏ ଖରାପ ପିଲା ହେଲା ଆଉ କ'ଣ ଯିଏ ଦେଖିକିରି ନ ଦେଖିଲା ଭଳିଆ ହେଲା ନ କହିଲା ସିଏ ତ ସୁନା ପିଲା ହେଲା ଆଉ କ'ଣ ଅନିଲୁ ଭିକାରୀ ତୁ ଯିବୁ ତୋ ସହିତ ତୋ ସଂଘ ତୋ ଗୋଷ୍ଠୀ ଲୋକ ସବୁ ଯିବେ ହେଲା ଓଡ଼ିଶାରୁ ପୁରା ମୂଳ ପୋଛ ହବ ଭିକାରୀ ଗରିବ ମାନେ ଆଜ୍ଞା ବାବୁ ଆପଣ ତ ବୁଝୁନାହାନ୍ତି ଆଉ କ'ଣ ଆପଣ ସିନା ଗରିବୀ ହଟେଇଲେ ଆମେ ସିନା ଆପଣଙ୍କ ସାଥ ଦେବୁ ଆଉ ତା ଛଡ଼ା ସରକାର ଯୋଉ କହୁଛନ୍ତି ଗରିବ ଲୋକଙ୍କୁ ହଟେଇ ଦେବେ ଆମେ କାହିଁକି ଆପଣଙ୍କ ସାଥ ଦେବୁ ତା ଛଡ଼ା ଯୋଉ ଶାସକ ଦଳର ନେତା ପୁଣି କହିଲେଣି ଗରିବ ହଟେଇବା ଅଭିଯାନ ପୁଣି ଗୋଟେ କଲେଣି ନାଇଁ ଆମେ କେମିତି ସାଥ ଦେବୁ ଆପଣଙ୍କୁ କାହିଁକି ସାଥ ଦେବୁ ଦେଖୁଛୁ ବହୁତ ବଢି ବଢିକିନି କଥାବାର୍ତ୍ତା କରୁଛ ହଁ ବିରୋଧୀ ବାଲାଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛ ହଁ ଶୁଣ ମୁଁ ହେଲି ବାବୁଲା ଜେନା ସରକାରୀ ଦଳର ୱାନ୍ ପିସି ଟୋକା ବାବୁଲା ବୁଝିଲେ ହେଲା